ପିନ୍ଧି ତାଙ୍କରି ଆଡ଼କୁ ଚାଲି ଚାଲି ଆସୁଛି। ନ ଖାଇ ନ ପିଇ ସେ ରୋଗିଣା ଦେଖାଯାଉଛି। ପାଖକୁ ଆସି ବିଦ୍ୟାସାଗରଙ୍କୁ ହାତ ଯୋଡ଼ି କହିଲା, ବାବୁ ମୋତେ ପଇସାଟିଏ ଦିଅନ୍ତୁ, ବଡ଼ ଧର୍ମ ହେବ ଆପଣଙ୍କର। ମୁଁ ଆଉ ମା ଦୁହେଁ ଭୋକରେ ଅଛୁ। ଯଦି ମୁଁ ତୋତେ 4 ପଇସା ଦେବି ତେବେ ତୁ କ'ଣ କରିବୁ? ବିଦ୍ୟାସାଗର ତାକୁ ଚାହିଁ କହିଲେ। ବାଳକଟି ଉତ୍ତର ଦେଲା, 2 ପଇସାର କିଛି କିଣି ଖାଇବି, ଆଉ 2 ପଇସା ମା'କୁ ଦେଇଦେବି। ଆଚ୍ଛା, ତୋତେ ଯଦି 2 ଅଣା ଦିଆଯିବ? ବିଦ୍ୟାସାଗର ପଚାରିଲେ। ବାଳକଟି ଭାବିଲା, ବାବୁ ତାକୁ ଥଟ୍ଟା କରୁଛନ୍ତି। କିଛି ନ କହି ବଡ଼ କରୁଣା ଚାହାଣୀରେ ତାଙ୍କୁ ଚାହିଁଲା। ବିଦ୍ୟାସାଗର ଆଗେଇ ଯାଇ ତା ହାତ ଧରି ପକାଇଲେ। ଖୁବ୍ ଆଦରରେ କହିଲେ, ଯଦି ପ୍ରକୃତରେ ତୋତେ 4 ଅଣା ଦେଇଦେବି ତେବେ ତୁ କ'ଣ କରିବୁ? 4 ଅଣା? ମୋର ନାମ ଶୁଭମ ବେହେରା। ସରକାରୀ ନୃତ୍ୟ ଉଚ୍ଚ ବିଦ୍ୟାଳୟ ଅନ୍ତୁଳିଆ ସ୍କୁଲରେ ମୁଁ ପଢ଼େ। ରାଜାଙ୍କ ନୂତନ ପରିଚ୍ଛଦ। ଗୋଟିଏ ଦେଶରେ ଜଣେ ରାଜା ଥିଲେ। ପ୍ରତିଦିନ ଗୋଟିଏ ଗୋଟିଏ ନୂତନ ପୋଷାକ ପିନ୍ଧିବା ଥିଲା ତାଙ୍କ ପ୍ରଧାନ ସଉକ। ସେ ଯେ ଭଲ ଶାସନ କରୁଛନ୍ତି ଅଥବା ଭଲରେ ପ୍ରଜା ପାଳନ କରୁଛନ୍ତି ଏକଥା କେହି ନ କହି ବରଂ କହନ୍ତି, ରାଜା ଆଜି ଭଲ ପୋଷାକ ପିନ୍ଧିଛନ୍ତି। ନୂତନ ପରିଚ୍ଛଦ ପାଇଁ ରାଜା ଏକ ପ୍ରକାର ପାଗଳା ହୋଇ ପଡ଼ିଥିଲେ। ଥରେ ସେ ପ୍ରାଥମିକ ବିଦ୍ୟାଳୟରେ ପଢ଼େ। ବିଷୟର ନାମ ଜନ୍‌ଙ୍କ ପ୍ରିୟ ସାଥୀ ଡିକ୍। ସେଦିନ କାର୍ଲାଇଲ୍ ସହରର ଏକ ରାସ୍ତାରେ ଯାଉଥିଲେ ଜଣେ ଭାରତୀୟ ଯୁବକ। ସାଙ୍ଗରେ ଥିଲେ ତାଙ୍କର ଜଣେ ବନ୍ଧୁ। ବନ୍ଧୁଙ୍କ ନାମ ଥିଲା ଥମ୍ପସନ୍। ସେ ଥିଲେ ବିଲାତୀର ଲୋକ। ବିଲାତୀର ଚାଲିଚଳନ ବିଷୟରେ ଜାଣିବା ପାଇଁ ଯୁବକଙ୍କ ମନରେ ଆଗ୍ରହ ଥିଲା। ସେଥିପାଇଁ ସେ ବନ୍ଧୁ ଥମ୍ପସନ୍‌ଙ୍କୁ ବହୁତ କଥା ପଚାରୁଥିଲେ। ରାସ୍ତାରେ ଅନେକ ଲୋକ କୁକୁର ଧରି ଯାଉଥିବାର ଦେଖି ଯୁବକ ଜଣକ ପଚାରିଲେ, ଆପଣଙ୍କ ଦେଶର ଲୋକ କୁକୁରକୁ ଖୁବ୍ ଭଲ ପାଆନ୍ତି ବୋଧହୁଏ? ଯୁବକଙ୍କ କଥା ଶୁଣି ଥମ୍ପସନ୍ କହିଲେ, କୁକୁର ହେଉଛି ଆମ ସମସ୍ତଙ୍କର ପ୍ରିୟ। ଘରେ ଘରେ ଲୋକେ କୁକୁର ପାଳନ୍ତି। ଏପରି ସ୍ୱାମୀଙ୍କର ଗୋଟିଏ ଓ ସ୍ତ୍ରୀଙ୍କର ଆଉ ଗୋଟିଏ ପୋଷା କୁକୁର ମଧ୍ୟ ଥାଏ। ସେମାନେ ନିଜ କୁକୁରକୁ ନେଇ ଗର୍ବ ଅନୁଭବ କରନ୍ତି। ତାକୁ କେମିତି ଧରିବେ? ସମସ୍ତେ ଉପାୟ ପାଞ୍ଚିଲେ। ସମସ୍ତେ ଉପାୟ ପାଞ୍ଚୁଥିବା ବେଳେ ଜଣେ ଜହ୍ନକୁ ଆଗ ଧରିବା ପାଇଁ ବ୍ୟସ୍ତ ହୋଇପଡ଼ିଲା। ତେଣୁ ସେ କିଛି ଚିନ୍ତା ନ କରି ପୋଖରୀ ଭିତରକୁ ମାରିଲା ଗୋଟାଏ କୁଦା। ହେଲେ ଜହ୍ନ କାହିଁ? ପାଣି ଭିତରୁ ଏକବାର ଛୁପ୍। ପାଣିରେ ପହଁରୁଥିବା ମାଙ୍କଡ଼ଟି କହିଲା, ଆରେ କୁଆଡ଼େ ପଞ୍ଚମ ସରକାରୀ ପ୍ରାଥମିକ ବିଦ୍ୟାଳୟ ତାପଡ଼ା। ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ ଡାକିବ ମୋତେ? ଦୁଃଖୀ ଧନ ନୀଳମଣିରେ ଘରୁ ଘେନି ଫେରି ଆସିଲା ବେଳକୁ କାହା ପାଇଁ ଜଗି ବସିବି ପଥେ? ଦୁଃଖୀ ଧନ